आपण ମାନଙ୍କୁ କହିଥିଲି ନା ଆମ ବାରିରେ ସଜନା ଶାଗର ଗଛ ହେଇଛି। ତ ମୁଁ ଆଜି ଛାତ ଉପରକୁ ପଳେଇ ଆସିଥିଲି ସଜନା ଶାଗ ନେବା ପାଇଁ। ଆମର ଏଠି କିଛି ସୁବିଧା ନାହିଁ ନା ଶାଗ ତୋଳିବା ପାଇଁ। ତ ଛାତ ଉପରେ ଯେଉଁ ଆଜବେଷ୍ଟ ରୋଷେଇ ଘର ହେଇଛି ସେଇଠିକି ଯାଇକି ଶାଗ ତୋଳିକି ଆଣିକି ଆଇଲି। ତାପରେ ଶାଗକୁ ଭଲ ଭାବରେ ଧୋଇକି ତାକୁ କୁଲାକୁ ଆଣିକି ଆସିଲି। ତାପରେ ତାକୁ ବାଛିବା ଷ୍ଟାର୍ଟ କରିଦେଲି, କାରଣ ଏଇଟା ବାଛିବାକୁ ବହୁତ ଟାଇମ୍ ଲାଗେ। ଆପଣମାନେ ଜାଣିଥିବେ, ଯେଉଁମାନଙ୍କ ବାଇରେ ସଜନା ଶାଗ ହେଇଛି ପ୍ଲିଜ୍ କମେଣ୍ଟ କରିବେ ହେଲା। ତାପରେ ତାକୁ ମୁଁ ବାଛିଦେଲି, ବାଛିକି ତାକୁ ଗୁଣ୍ଡ ଗୁଣ୍ଡ କରିଦେଲି। ଏଥିରୁ ମୋତେ କାଟି ଆସିନି, ମୋ ବୋଉ ଆସିଲେ କାଟି। ଆଉ ତାପରେ ମୁଁ ଗୋଟେ କଢ଼େଇରେ ତେଲ, ଫୁଟଣ ଆଉ ପିଆଜକୁ ଭାଜିକି ସେଥିରେ ପାଣି ବି ଦେଇଦେଇଛି, ହେଲେ ଭିଡ଼ିଓ କରିବାକୁ ମନେ ନାହିଁ। ତାପରେ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ସଜନା ଶାଗ ପକା ହେବ। ଆଉ ଏ ଭେଣ୍ଡି ଗୁଡ଼ାକ ଦେଖୁଛନ୍ତି, ଏ ଭେଣ୍ଡି ଗୁଡ଼ାକ କାଲି ମୋ ବ୍ଲଗ୍ରେ ଦେଖିଥିବେ ଆପଣମାନଙ୍କୁ କେତେ ଭେଣ୍ଡି ଗଛ ଦେଖିଥିଲି। ଏଇଟା ହେଉଛି ସେଇ ଭେଣ୍ଡି, ସେଥିରେ କରାହେବ। ତାପରେ ଆକୁ ଟିକେ ଫୁଟିଗଲା ଖୁଣୁଠୁ ତାପରେ ବୋଉ ସଜନା ଶାଗ କାଟି ଦେଇଥିଲା, ତାକୁ ସଜନା ଶାଗ ପକେଇକି ଭଜା ହେବ। ଆଉ ସରି, ମୁଁ ଲୁଣ ପକେଇବାକୁ ଭୁଲି ଯାଇଥିଲି। ତାପରେ ଦେଖନ୍ତୁ ସଜନା ଶାଗଟା କେମିତି ଦେଖାଯାଉଛି, କେମିତି ଦେଖନ୍ତୁ। ତାପରେ ଆଉ ଯେଉଁ ଭେଣ୍ଡି ଗୁଡ଼ାକ ରଖିଥିଲି ତାକୁ ପୁରା ତେଲ ପିଆଜ ଦେଇ ପୁରା ସରସର କରି ଭାଜି ଦେଇଛି। ଦେଖନ୍ତୁ କେତେ ତେଲ ସେ କରେଇରେ, ଆକ୍ଚୁଆଲି ମୋର ଟିକେ ବେଶୀ ତେଲ। ଦେଖନ୍ତୁ କେତିକି ହେଇଗଲା, ପୁରା ମାନେ ତେଲରେ ତାକୁ ଛାଣି ଦେଇଛି ପୁରା ସେ ଭେଣ୍ଡିକୁ। ହେଇଗଲା, ଆଜିର ଖାଇବା ହେଉଛି ଏତିକି। ଭେଣ୍ଡି ଭଜା, ଶାଗ ଭଜା ଆଉ ଯାହା ହେବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।